ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କର ବିଶ୍ୱାସକୁ ମଜବୁତ କରିବା ପାଇଁ, ଆପଣମାନଙ୍କୁ ଏନକରେଜ କରିବା ପାଇଁ, ଆପଣମାନଙ୍କୁ ଉତ୍ସାହିତ, ପ୍ରଭୁଙ୍କ ବିଷୟରେ ଉତ୍ସାହିତ କରିବା ପାଇଁ ମୁଁ ନିଜର ସାକ୍ଷ୍ୟ ଅଳ୍ପ ଟିକେ କହିବାକୁ ଚାହୁଁଛି। ମୋର ସାକ୍ଷ୍ୟ ତ ବହୁତ ଲମ୍ବା ହେଇଯାଇପାରେ, ମୁଁ ସଂକ୍ଷେପରେ କହିବାକୁ ଚେଷ୍ଟା କରୁଛି। ହସ୍ତାର୍ପଣ ଦ୍ୱାରା ପବିତ୍ର ଆତ୍ମା କେମିତି ପ୍ରାପ୍ତ ହୁଅନ୍ତି? ମୋର ଜନ୍ମ ଗୋଟେ ଅଣ ଖ୍ରୀଷ୍ଟିଆନ ପରିବାରରେ ହେଲା। ମୋର ବାପା ଖ୍ରୀଷ୍ଟିଆନ ନଥିଲେ। ତେବେ ଜନ୍ମ ପରେ ମୁଁ ଘରର ବଡ ପୁଅ, ମୋର ଦେହ ବହୁତ ଖରାପ ହେଇଗଲା। ମରୁ ମରୁ ପ୍ରଭୁ ମତେ ବଞ୍ଚେଇଲେ ସାନ ଛୁଆ ଥିଲା ବେଳେ। ସେତେବେଳେ ବାପା ମା ବହୁତ ବ୍ୟସ୍ତ ହେଲେ, ବହୁତ ପୂଜା ପାଠ କରୁଥିଲେ, କିନ୍ତୁ କିଛି ଲାଭ ହେଲାନି। ଶେଷରେ ଗୋଟେ ମିଶନାରୀ ଡାକ୍ତରଖାନାକୁ ନେଲେ ଆଉ ସେଇଠି ମିଶନାରୀ ଡକ୍ଟର ପ୍ରାର୍ଥନା କରିବାରୁ ପ୍ରଭୁ ଜୀବନ ଦେଲେ, ରକ୍ଷା ପାଇଲେ। ଆଉ ତାପରେ ସୁସ୍ଥତା ଦେଖିବାରୁ ବାପା ମାଙ୍କ ମନରେ କିଛି ଆଲୋଡ଼ନ ହେଲା। ବାଇବେଲକୁ ଲୁଚି ଲୁଚି ପଢିଲେ। ପରବର୍ତ୍ତୀ ଦିନ ମାନଙ୍କରେ ପ୍ରଭୁ ସେମାନଙ୍କ ଅନ୍ତରେ କାର୍ଯ୍ୟ କଲେ, ପ୍ରଭୁଙ୍କୁ ଗ୍ରହଣ କଲେ, ବାପ୍ତିସ୍ମ ନେଲେ, ମଣ୍ଡଳୀର ସଭ୍ୟ ହେଲେ। ଆଉ ମୁଁ ପିଲାଦିନୁ ଧୀରେ ଧୀରେ ସଣ୍ଡେ ସ୍କୁଲ ଯିବା ଆରମ୍ଭ କଲି। ମଣ୍ଡଳୀର ସଭ୍ୟ ଭାବରେ, ଖ୍ରୀଷ୍ଟିଆନ ଭାବରେ ବଢିବାକୁ ଆରମ୍ଭ କଲି। ମୋର ବ୍ୟକ୍ତିଗତ ଜୀବନରେ ମୁଁ ପ୍ରଭୁଙ୍କୁ ପାଇବାର ଅନୁଭବ, ପ୍ରଭୁକୁ କେମିତି ପାଇଲି, ସେ ଗୋଟେ ଅଦ୍ଭୁତ ଆଉ ସୁନ୍ଦର କାହାଣୀ। ମୁଁ ସେଟା ଆଜି କହୁନାହିଁ। ମୁଁ ଆଜି ହସ୍ତାର୍ପଣରେ ପବିତ୍ର ଆତ୍ମାଙ୍କର ଅଭିଷେକ ବିଷୟ କହୁଛି। ଯେତେବେଳେ ମୁଁ କଲେଜରେ ପଢୁଥିଲି, ସେତେବେଳେ ପ୍ରଭୁଙ୍କର ପରିଚୟ ପାଇଲି। ପ୍ରଭୁ ମତେ ଧରିଲେ, ପ୍ରଭୁ ମୋ ଜୀବନକୁ ରକ୍ଷା କଲେ, ଧରିଲେ। ଆଉ ମୁଁ କଟକରେ ଷ୍ଟୁଆର୍ଟ ସାଇନ୍ସ କଲେଜରେ ଗ୍ରାଜୁଏସନ କରୁଥିଲି। ସେତେବେଳେ ଗୋଟେ ହିଲିଂ କ୍ରୁସେଡ୍ ହଉଥିଲା। ସେ ହିଲିଂ କ୍ରୁସେଡରେ ଜଣେ ପ୍ରଭୁଙ୍କର ଦାସ ବିଦେଶରୁ ଆସିଥାନ୍ତି ଆଉ ସେ ସୁସମାଚାର ପ୍ରଚାର କରୁଥାନ୍ତି। ଅନେକ ଲୋକ ସେଇ ସଭାକୁ ଯାଇକି ଆଶୀର୍ବାଦ ପାଉଥିଲେ, ସୁସ୍ଥତା ପାଉଥିଲେ। ତ ମୁଁ ମଧ୍ୟ ସେଇ ସଭାକୁ ଯିବା ପାଇଁ ଇଚ୍ଛା କଲି, କିନ୍ତୁ ମୋ ମନରେ ଗୋଟେ ବହୁତ ବଡ ଦ୍ୱନ୍ଦ୍ୱ, ବହୁତ ବଡ ସମସ୍ୟା ଦେଇକି ମୁଁ ଯୁଝୁଥିଲି। ସେତେବେଳେ ମୁଁ ମାନେ ମନରେ ଦ୍ୱନ୍ଦ୍ୱ ନେଇକିରି, ଭାର ନେଇକିରି ସଭାକୁ ଯାଇଛି। ଆଉ ସେଇ ସଭାରେ ପ୍ରଭୁ ଗୋଟେ ଆଶ୍ଚର୍ଯ୍ୟ ଭାବରେ ମତେ ଧରିଲେ, କଥା କହିଲେ। ଆଉ ସେଇ ସଭାରେ ମୁଁ ଯେତେବେଳେ ଫେରି ଆସିଲି, ମୋର ନିଜ ରୁମକୁ, ହଷ୍ଟେଲକୁ ଫେରି ଆସିଲି, ମୋ ମନରେ ଅନୁତାପ ଥିଲା ଆଉ ପ୍ରଭୁଙ୍କ ନିକଟରେ କାନ୍ଦି କାନ୍ଦି ପ୍ରାର୍ଥନା କଲି। ସେଇ ରାତିରେ ଜୀବନର ପ୍ରଥମ ଥର ପାପ କ୍ଷମାର ଅନୁଭବ ପାଇଲି। ପ୍ରଭୁଙ୍କର ଅତି ନିକଟ ଅନୁଭବ ମୋ ଜୀବନରେ ପ୍ରଥମେ ପାଇଲି। ଆଉ ସେଇ ରାତିରେ ପ୍ରଭୁ ମତେ କଥା କହିଲେ। ମୁଁ ଯଦିଓ ଖ୍ରୀଷ୍ଟିଆନ ବାତାବରଣ ଭିତରେ ବଢୁଥିଲି, କିନ୍ତୁ ବାପ୍ତିସ୍ମ ନେବା ବିଷୟରେ ମୁଁ ପ୍ରସ୍ତୁତ ନଥିଲି। ବାପ୍ତିସ୍ମ ନେବି ବୋଲି ମୁଁ ଏତେ ଶୀଘ୍ର ପ୍ରସ୍ତୁତ ନଥିଲି। ତେବେ ଏ ପ୍ରକାର ହେଲା ଯେ ମୁଁ ସେଇ ରାତ୍ରିରେ ପ୍ରାର୍ଥନା କରୁ କରୁ ପ୍ରଭୁ ମୋ ସହିତ କଥା କହିବାକୁ ଆରମ୍ଭ କଲେ। ପ୍ରଭୁ ମତେ କହିଲେ, ତୁମେ ଶୀଘ୍ର ଉଠି ବାପ୍ତିଜିତ ହୁଅ, ଶୀଘ୍ର ଉଠି ବାପ୍ତିଜିତ ହୁଅ। ଏଇ କଥା ଯେତେବେଳେ ପ୍ରଭୁଙ୍କଠାରୁ ଶୁଣିଲି, ମୋ ମନରେ ମୁଁ ମାନେ ଉଦ୍ବିଗ୍ନ ହେଇଗଲି। କହିଲି, ପ୍ରଭୁ, ମତେ କିଏ ବାପ୍ତିସ୍ମ ଦେବ? କଟକ ସହରରେ ମତେ କେହି ଜାଣନ୍ତି ନାହିଁ। ମୁଁ କାହା ପାଖକୁ ଯିବି? କିଏ ମତେ ବାପ୍ତିସ୍ମ ଦେବ? ଦ୍ୱିତୀୟ ଥର ପ୍ରଭୁଙ୍କର ସେଇ ସ୍ୱର। ପ୍ରଭୁ କହିଲେ, "You must go and get baptism immediately." ତୁମେ ଶୀଘ୍ର ଯାଇ ବାପ୍ତିଜିତ ହୁଅ। ମୁଁ କୁଆଡେ ଯିବି? କିଏ ମତେ ବାପ୍ତିସ୍ମ ଦେବ? ଏଇ ପ୍ରକାର ଆଲୋଡ଼ନ କରି ପ୍ରାର୍ଥନା କରୁଥିଲା ବେଳେ ତୃତୀୟ ଥର ସେଇ ସ୍ୱର ପୁନର୍ବାର ମତେ କହିଲେ। ପ୍ରଭୁଙ୍କ ନାମର ଗୌରବ। ସେତେବେଳେ ମନେ ମନେ ମୁଁ କହିଲି, ହଁ ପ୍ରଭୁ, ମୁଁ ମାନିବି ତମ କଥା, ମୁଁ ଯିବି, ବାପ୍ତିସ୍ମ ନେବି, ତମେ ଯୁଆଡେ ନେବ ମୁଁ ଯିବି। ତା ପରଦିନ ସକାଳ ହେଲା। ମୋ ମନରେ ସେଇ ପ୍ରଭୁଙ୍କର ଆୱାଜଟା ପ୍ରତିଧ୍ୱନିତ ହଉଛି, ଶୀଘ୍ର ଉଠି ବାପ୍ତିଜିତ ହୁଅ, ବାପ୍ତିଜିତ ହୁଅ। କୁଆଡେ ଯିବି? କିଏ ବାପ୍ତିସ୍ମ ଦେବ? ସକାଳୁ ସକାଳୁ ଉଠିଛି ଆଉ ବାଇବେଲ ଖୋଲିକି ବସିଛି। ପ୍ରାର୍ଥନା କରୁ କରୁ ମୁଁ ବେହୋସ ହେଇଗଲି। ବେହୋସ ହେଲା ବେଳେ ମତେ ପ୍ରଭୁ ଦର୍ଶନ ଗୋଟେ ଦେଖାଉଛନ୍ତି। ସେ ଦର୍ଶନରେ ଗୋଟେ ମଣ୍ଡଳୀର ସାଇନ ବୋର୍ଡ ମତେ ଦେଖେଇଲେ। ପ୍ରଭୁ କହିଲେ, ଉଠ, ଏଇ ଜାଗାକୁ ଯାଅ, ସେମାନେ ତୁମକୁ ବାପ୍ତିସ୍ମ ଦେବେ। ତାପରେ ମୁଁ ହୋସକୁ ଆସିଲି। ମୁଁ କହିଲି, ଏମିତି ଗୋଟେ କଣ ଦେଖିଲି? ମୋ ଜୀବନରେ ଆଗରୁ କେବେ ଦର୍ଶନ ମୁଁ ଦେଖିନଥିଲି। ସେଇ ଘଟଣା ଯେତେବେଳେ ମୋ ଜୀବନରେ ହେଲା, ତାପରେ ବୁଲିଲି, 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 କୋଉଠି ଅଛି କଟକ ସହରରେ ସେଇ ମଣ୍ଡଳୀ? ସନ୍ଧ୍ୟା ବେଳକୁ ଠିକ ସେଇ ସାଇନ ବୋର୍ଡ ପାଖକୁ ପ୍ରଭୁ ମତେ ଆଣିଲେ। ଦେଖିକି ମୋ ହୃଦୟ ଭିତର ଥରିଗଲା, ମୋ ଭିତରଟା ଡର ଲାଗିଲା। ମୁଁ କହିଲି, ହେ ପ୍ରଭୁ, ଏମିତି ବି ଘଟଣା ହୁଏ କି? ମୁଁ ଯଦି ୟା ଭିତରକୁ ଚାଲିଯିବି, ତାହେଲେ କଣ ହବ? ତା ଭିତରେ ପ୍ରଭୁଙ୍କ ଦାସମାନେ ବସିଥିବେ, ଦାସୀମାନେ ବସିଥିବେ। ସେମାନେ ମତେ ଦେଖୁ ଦେଖୁ ଜାଣିଦେବେ, ତୁ ଗୋଟେ ପାପିଟେ, ତୁ। ତୁ ଅମୁକ ଦିନ ଅମୁକ କାମ, ଅମୁକ ପାପ କରିଛୁ ବୋଲି ସେମାନେ ଖୋଲିକିରି କହିଦେଲେ ମୋର କଣ ହବ? ମୁଁ ଡରିଗଲି ପ୍ରଭୁଙ୍କ ସାମ୍ନାକୁ ଯିବାକୁ। ସେଦିନ ଆଉ ପ୍ରବେଶ କରିପାରିଲେ, ଫେରି ଆସିଲି ନିଜ ଜାଗାକୁ। ଫେରି ଆସିବାରୁ ମୋ ମନ ଖାଲି ଆଉଟୁ ପାଉଟୁ ହେଲା। ପ୍ରଭୁ ମତେ କହିଲେ, ମୁଁ ପ୍ରଭୁଙ୍କ କଥା ମାନିଲି ନାହିଁ, ଗଲି ନାହିଁ କହିକି ମୋ ମନରେ ଉଦ୍ବିଗ୍ନ ହେଲା। ମୁଁ ପ୍ରଭୁଙ୍କୁ କ୍ଷମା ମାଗିକି ପ୍ରାର୍ଥନା କଲି, ପ୍ରଭୁ, କ୍ଷମା କରିଦିଅ, କ୍ଷମା କରିଦିଅ। ମୁଁ ଗଲି ନାହିଁ ପ୍ରଭୁ, କାରଣ ମତେ ଡର ଲାଗିଲା। ମୁଁ ଜଣେ ପାପୀ, ସେ ପବିତ୍ର ସ୍ଥାନକୁ ମୁଁ କେମିତି ଯିବି? ସେମାନେ ଏତେ ପବିତ୍ର ଭାବେ ପ୍ରାର୍ଥନା କରୁଛନ୍ତି, ମୋ ପରି ପାପୀ କେମିତି ଯିବ? ସେତେବେଳେ ପ୍ରଭୁ ମତେ କହିଲେ, ମୁଁ ତୋର ସମସ୍ତ ପାପ କ୍ଷମା କରିଦେଇଛି। I have forgiven all your sins. I love you, my son. ମୁଁ ତୁମକୁ ପ୍ରେମ କରୁଛି ମୋର ପୁତ୍ର ବୋଲି କହିଲେ। ଏଇଟା ଶୁଣିଲା ପରେ ଆନନ୍ଦ ଲାଗିଲା। ମୁଁ କହିଲି, ନାଇଁ ନାଇଁ, ମୁଁ ଯିବି, ଦୌଡ଼ିକି ଯିବି। କେବେ ଯିବି? ତା ପରଦିନ ସନ୍ଧ୍ୟା ବେଳକୁ ଗଲି। ଯେତେବେଳେ ତା ପରଦିନ ସେଠିକି ଗଲି, ପ୍ରଭୁ କହିଛନ୍ତି ବାପ୍ତିସ୍ମ ନିଅ ବୋଲି। ସନ୍ଧ୍ୟା ବେଳକୁ ଗଲା ବେଳକୁ ସେଠି ଗୋଟେ ଛୋଟ ବାଇବେଲ ଷ୍ଟଡିର ଆୟୋଜନ ହେଇଛି, ଲୋକମାନେ ବସିଛନ୍ତି। ମୁଁ କହିଲି, ଭଲ ହେଲା, ମୁଁ ଠିକ ସମୟରେ ଆସିଛି। ଯାଇକି ପଛରେ ବସିଲି, ବାଇବେଲ ଅଧ୍ୟୟନ ଶୁଣିଲି। ସେଇ ବାଇବେଲ ଅଧ୍ୟୟନରେ ପ୍ରଭୁଙ୍କର ଦାସ ବାପ୍ତିସ୍ମ ବିଷୟରେ ହିଁ ଶିକ୍ଷା ଦଉଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ପ୍ରଭୁ ମତେ ବାପ୍ତିସ୍ମ ଦେବା ପାଇଁ କଥା କହିଲେ, ଏଇ ଜାଗାକୁ ଯାଅ ବୋଲି କଥା କହିଲେ, ଏଠିକି ଆସିଲା ବେଳେ ଏଠି ବାପ୍ତିସ୍ମର ଶିକ୍ଷା ଚାଲିଛି, କଣ ଇଏ? ଶିକ୍ଷା ସରିଗଲା। ତାପରେ ମୁଁ ପ୍ରଭୁଙ୍କ ଦାସଙ୍କ ପାଖକୁ ଚାଲିଗଲି। ସେ ମତେ ଦେଖିକି ଖୁସି ହେଲେ, ଗୋଟେ ନୂଆ ପିଲା ଗୋଟେ କିଏ ଆସିଛି। ହାତ ମିଳେଇଲେ, କହିଲେ, "What is your name? କୋଉଠୁ ଆସିଛ? କଣ କରୁଛ?" ମୁଁ ମୋ ନିଜର ପରିଚୟ ଦେଲି। ପରିଚୟ ଦେବା ସାଙ୍ଗେ ସାଙ୍ଗେ ସରି, ପରିଚୟ ସାରିକି ମୁଁ ମୋ ମୋର ବାହାରି ଆସିଲା, "Brother, I want to take baptism." ମୁଁ ବାପ୍ତିସ୍ମ ନେବାକୁ ଚାହୁଁଛି ଆଜ୍ଞା। ଏଇ କଥା ଶୁଣି ସେ ମୋ ମୁହଁକୁ ଉପର ତଳ କରେ, ତମକୁ କିଏ କହିଲା ବାପ୍ତିସ୍ମ ନେବା ପାଇଁ? ଆମର ଏଠି ବାପ୍ତିସ୍ମର ଷ୍ଟଡି ଚାଲିଛି, ତମେ ଆଜି ପ୍ରଥମ ଥର ଆସୁଛ। ଆସୁ ଆସୁ ଏତେ ଶୁଣୁ ଶୁଣୁ କେମିତି କହିଲ ବାପ୍ତିସ୍ମ ନେବି ବୋଲି? କିଏ କହିଲା? Who told you to take baptism? ମୁଁ କହିଲି, ଆଜ୍ଞା, ମୁଁ ଏଠିକି ଆସିବା ଆଗରୁ ପ୍ରଭୁ ମତେ କହିଛନ୍ତି। ହାଲେଲୁୟା। ମୁଁ ଏଠିକି ଆସିବା ଆଗରୁ ପ୍ରଭୁ ନିଜେ ମତେ କହିଛନ୍ତି ଆଉ ଏମିତି ଏମିତି ଘଟଣା ହେଇଛି କହିବାରୁ ସେ ମତେ କୁଣ୍ଢେଇ ପକେଇଲେ। କହିଲେ, ଆସ, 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 ଭିତରକୁ ଆସ। ମତେ ଭିତରକୁ ନେଇଗଲେ, ଗୋଟେ ଚୌକିରେ ବସେଇ ଦେଲେ ଆଉ ତାଙ୍କର ଦେହ ଶୀତେଇ ଉଠିଲା, ପବିତ୍ର ଆତ୍ମା ପୂର୍ଣ୍ଣ ହେଇଗଲେ। କହିଲେ, ବାବୁ, ପ୍ରଭୁ ତମକୁ ଆଣିଛନ୍ତି। ହାଲେଲୁୟା। ମୁଁ ବୁଝିପାରୁନଥାଏ କଣ ଘଟଣା ସବୁ ଏମିତି ଘଟୁଛି। ସେ କହିଲେ, ଏଇ ସପ୍ତାହ ଶନିବାର ଦିନ ଆମର ଏଠି ବାପ୍ତିସ୍ମର ସେବା କାର୍ଯ୍ୟ ଅଛି। ବାପ୍ତିସ୍ମ ଦେବା ପାଇଁ ଜଣେ ବଡ ପାଷ୍ଟର, ପ୍ରଭୁଙ୍କର ଦାସ ଶନିବାର ଦିନ ଏଠିକି ଆସୁଛନ୍ତି। ସେ କହିଛନ୍ତି, ମୁଁ ଆସୁଛି, ସେଠି ବାପ୍ତିସ୍ମର ସେବା ରଖ। ମୁଁ କାହାକୁ ଗୋଟେ ବାପ୍ତିସ୍ମ ଦେବି ବୋଲି ସେ ଆଶା କରିକି ଆସୁଛନ୍ତି। ଆମେ ତାଙ୍କୁ ମନା କରିପାରିନୁ, ହେଲେ କିଏ ବାପ୍ତିସ୍ମ ନେବ ଆମକୁ ଜଣା ନାହିଁ। ଆମେ ଉପବାସରେ ପ୍ରାର୍ଥନା କରୁଛୁ, ବାବୁ, କିଏ ପ୍ରଭୁ କାହାକୁ ଗୋଟେ ବାପ୍ତିସ୍ମ ପାଇଁ ପ୍ରସ୍ତୁତ କର ବୋଲି। ପ୍ରଭୁ ତମକୁ ସିଆଡୁ ପ୍ରସ୍ତୁତ କରିକି ଆଣିଛନ୍ତି। You will take baptism. ପ୍ରଭୁଙ୍କ ନାମର ଗୌରବ। ବାପ୍ତିସ୍ମର କାର୍ଯ୍ୟକ୍ରମ ଆଗକୁ ବଢିଲା। ମହାନଦୀରେ ଆମକୁ ବାପ୍ତିସ୍ମ ଦେଲେ। ବାପ୍ତିସ୍ମ ନେଲା ପରେ ମୁଁ ସେଇ ସହଭାଗିତାରେ ଯେତେବେଳେ ଯୋଡି ହେଲି, ବାଇବଲ ଅଧ୍ୟୟନ ଭିତରେ ମୁଁ ଜାଣିଲି, ଜଳର ବାପ୍ତିସ୍ମ କେବଳ ଯଥେଷ୍ଟ ନୁହେଁ, ଆମକୁ ଆତ୍ମାଙ୍କର ବାପ୍ତିସ୍ମ ପାଇବାକୁ ପଡିବ। ପ୍ରଭୁ ଯୀଶୁ କହିଲେ, ଯୋହନ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଲେ, ତୁମେ ମାନେ ଅତି ଶୀଘ୍ର ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ପାଇବ। ଏଇ କଥା ଯେତେବେଳେ ମୁଁ ବାଇବଲ ଦେଖିଲି, ମୋ ମନରେ ଆଶା ହେଲା, ପ୍ରଭୁ, ମୁଁ ମଧ୍ୟ ସେଇ ଆତ୍ମାଙ୍କ ବାପ୍ତିସ୍ମ ପାଇବାକୁ ଚାହୁଁଛି। ହେଲେ ମୁଁ ଜଳର ବାପ୍ତିସ୍ମ ନେଇ ସାରିଛି, ଆତ୍ମାଙ୍କ ବାପ୍ତିସ୍ମର ଅନୁଭବ ମୁଁ ପାଇନାହିଁ। ପ୍ରାର୍ଥନା କରିବାକୁ ଆରମ୍ଭ କଲି। ଦିନ ରାତି, ଖାଇଲେ, ବସିଲେ, ଉଠିଲେ, ଶୋଇଲେ, ମୋର ମନ ଭିତରେ ଗୋଟିଏ ବିଷୟ ଆନ୍ଦୋଳନ ହେଉଛି, ମତେ ପବିତ୍ର ଆତ୍ମା ଦିଅ ପ୍ରଭୁ। ମୁଁ ପରଭାଷାରେ ପ୍ରାର୍ଥନା କରିବାକୁ ଚାହୁଁଛି ପ୍ରଭୁ। ମୁଁ ତୁମର ନିକଟବର୍ତ୍ତୀ ହେବାକୁ ଚାହୁଁଛି ପ୍ରଭୁ ବୋଲି ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା ଚାଲିଲା। 8 ମାସ ସେମିତି ପ୍ରାର୍ଥନାରେ ବିତି ଯାଇଛି। ଫେବୃଆରୀ ମାସରେ ବାପ୍ତିସ୍ମ ହେଲା। ତାପରେ ଅକ୍ଟୋବର ମାସରେ ମୁଁ ଆସିଯାଇଛି ମୋ ଗାଁକୁ। ଆଉ ସେତେବେଳେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ସେତେବେଳେ ଅକ୍ଟୋବର ମାସରେ ଆମ ଗାଁ ପାଖରେ ଗୋଟେ ବହୁତ ବଡ ସଭାର ଆୟୋଜନ କରାଯାଇଛି। ଆମେରିକାରୁ ଜଣେ ପ୍ରଭୁଙ୍କର ଦାସ, ଜଣେ ଭବିଷ୍ୟତ ବକ୍ତା, ସେ ଆସୁଥିଲେ ସେଇ ସଭାରେ ପ୍ରଚାର କରିବା ପାଇଁ। ହେଲେ ଆମ ଘରେ ବାପା ମା, ଆମେ ସବୁ ଯୋଉ ମଣ୍ଡଳୀର ସଭ୍ୟ, ସେମାନେ ପବିତ୍ର ଆତ୍ମାଙ୍କୁ ନ ମାନିବା ଲୋକ, ପରଭାଷା କହିଲେ ଛି ଛି କରିବା ଲୋକ, ହାଲିଲିଆ କହିଲେ ମଣ୍ଡଳୀରୁ ବାହାର କରିଦେବା ଲୋକ। ଆଉ ସେଇ ମଣ୍ଡଳୀର ବାପା ହଉଛନ୍ତି ଗୋଟେ ବଡ ଲିଡର, ବହୁତ ବଡ ଲିଡର। ତେଣୁ ସେମାନେ ଆୟୋଜନ କରିଥିବା ସଭାକୁ ମୁଁ କେମିତି ଯିବି? ହାଲିଲୁୟା, ପ୍ରେଜ ଦ ଲର୍ଡ ହବ। ତେଣୁ ମୁଁ ବାପା ମାଙ୍କୁ ଆଉ ଦୁଃଖ ଦେବାକୁ ଚାହିଁଲିନି, କାରଣ ମୋର ବାପ୍ତିସ୍ମ ସକାଶେ ମୋର ବାପା ମା ବହୁତ ବିଘ୍ନ ପାଇଥିଲେ। ସେମାନେ ମତେ ବହୁତ ଦୁଃଖ ଦେଲେ। କହିଲେ, ତୋତେ କିଏ କହିଲା ବାପ୍ତିସ୍ମ ନେବା ପାଇଁ? ତୁ ଆମ ମଣ୍ଡଳୀ ନେଇଥାନ୍ତୁ, ଆମେ ଭୋଜି କରିଥାନ୍ତୁ, ନୂଆ ଡ୍ରେସ ପିନ୍ଧିଥାନ୍ତୁ ଆଉ କେତେ ବଢିଆ ହେଇଥାନ୍ତା। ତୁ କେମିତି ସିଆଡେ ଚାଲିଗଲୁ? ତେବେ ମୁଁ କହିଲି, ମୁଁ କଣ କରିବି? ପ୍ରଭୁ ଚାହିଁଲେ ମୁଁ ବାପ୍ତିସ୍ମ ନେଲି। ତେବେ ଏଇ ପ୍ରକାର ଗୋଟେ ଅପ୍ରୀତିକର ଗୋଟେ ଘଟଣା ହେଇଯାଇଛି। ତେଣୁ ଆଉ ଥରେ ମୁଁ ଯଦି ବାପା ମାଙ୍କୁ ଦୁଃଖ ଦେଇକି ସେଇ ସଭାକୁ ଯିବି, ତାହେଲେ ଭଲ ନାହିଁ ଭାବିକି ମୁଁ ଚୁପଚାପ ଅଛି। କିନ୍ତୁ ମୋ ମନ ବଡ ଉଦାସ ହେଇଯାଉଛି, କେମିତି ଯିବି, କେମିତି ଯିବି ହଉଛି। ମା ମୋର ମନ କଥାଟା ପଢିଦେଲା। ମା ବୁଝିପାରିଲା ଯେ ମୋ ପୁଅକୁ ସଭାକୁ ଯିବାକୁ ଇଚ୍ଛା ହଉଛି, କିନ୍ତୁ ଆମ ମୁହଁ ଚାହିଁ ସେ ଯାଉନାହିଁ। ମା ମତେ ପଚାରିଲେ, ତୁ ଯିବୁ କି ସଭାକୁ? ମୁଁ କହିଲି, ନାଇଁ, ସେଠିକି ଗଲେ ସେମାନେ ହାଲେଲୁୟା, ପ୍ରେଜ ଦ ଲର୍ଡ କହିବେ ଆଉ ତମକୁ ତ ପସନ୍ଦ ନାହିଁ। ମୁଁ ସେ ସଭାକୁ ଗଲେ ତମ ମନ ଦୁଃଖ ହବ, ମୁଁ ଯିବି ନା। ସେ କହିଲେ, ନାଇଁ, ତୁ ଯା। ମା ମତେ ସାହସ ଦେଖିଲେ, ନାଇଁ, ତୁ ଯା, ତୁ ଯା, ଯା, ତୁ ଯା। କାହିଁକି ମୋର ଦେହ ଖରାପ ଥିଲା, ମୁଁ ଉଦାସ ହେଇକି ଘରେ ବସିଛି। ଏସବୁ ଘଟଣା ବହୁତ ତା ଭିତରେ ଘଟିଛି, ସବୁ କଥା ମୁଁ କହିବା ପାଇଁ ସମୟ ନାହିଁ। ଗଲି ମୁଁ ସେ ସଭାକୁ। ମୋ ସାଙ୍ଗମାନେ ସବୁ ଆଗରୁ ଚାଲି ଯାଇଛନ୍ତି, ଯୁବା ମାନେ। ବଡ ଉଦ୍ଯୋଗର ସହିତ ଆମେ ସବୁ ଯାଇଛୁ। ହେଲେ ସେଠିକି ଯାଇକି ପହଞ୍ଚିଲା ବେଳକୁ ସଭାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆଉ ସେ ବକ୍ତା ମହାଶୟ ଯେତେବେଳେ ଆସିଲେ, ସବୁ ପିଲାମାନେ ଦୌଡ଼ି ଗଲେ ପ୍ରେଜ ଦ ଲର୍ଡ, ପ୍ରେଜ ଦ ଲର୍ଡ, ତାଙ୍କ ସାଙ୍ଗେ ହାତ ମିଶିବାକୁ। ମୁଁ କିନ୍ତୁ ପଛରେ ଅଟକି ଗଲି। ମୋ ମନେ ମନେ ଭାବିଲି, ଇଏ ତ ବାବୁ ଆସିଛନ୍ତି ଆମେରିକାରୁ, ଏତେ ଦୂର ବିଦେଶରୁ, ଆମେରିକାର ସାହେବ ଜଣକ। ଆମେ ଭାରତୀୟ ଲୋକ, ଆମେ ଗରିବ ଲୋକ, ଆମେ ପଛୁଆ ଲୋକ, ଆମ କଥା ସେ କଣ ବୁଝିବେ? ସେ ତ ଆମେରିକା କଥା ପ୍ରଚାର କରିକି ଯିବେ। କଣ ମୁଁ ଯାଇକି ହାତ ମିଶେଇବି ତାଙ୍କ ସାଙ୍ଗରେ? ମୋର କଣ ପରିଚୟ ଅଛି ବୋଲି ମୁଁ ନିଜକୁ ନିଜେ ଚୁପଚାପ ରହିଛି ଦୁଃଖରେ। ତେବେ ସେ ଚାଲିଗଲେ ଷ୍ଟେଜ ଉପରକୁ। ତାପରେ ଆମେ ସମସ୍ତେ ଚାଲି ଯାଇଛୁ ସଭାରେ ବସିବା ପାଇଁ। ଆମ ଜିଲ୍ଲାରେ ସବୁ ଛାମୁଣ୍ଡିଆ କରନ୍ତି, ଗଛର ଡାଳ ସବୁ କାଟିକି ଛାମୁଣ୍ଡିଆ କରନ୍ତି। ତ ସଭାର ପ୍ରଥମ ତୃତୀୟ ଲାଇନରେ, ମାନେ ସାମ୍ନାରେ ତୃତୀୟ ଲାଇନରେ ମତେ ଜାଗା ମିଳିଛି। ଆମେ ସବୁ ଯୁବା ମାନେ ବସିଛୁ ସେଠି। ହେଲେ ବହୁତ ଗୋଟେ ଉଦ୍ଦୀପନାର ମାହୋଲ ତା ଭିତରେ ଅଛି। ପ୍ରଭୁଙ୍କ ଦାସ ଯେତେବେଳେ ମଞ୍ଚ ଆରୋହଣ କଲେ, ମଞ୍ଚକୁ ଯିବା ସାଙ୍ଗେ ସାଙ୍ଗେ ସେ ଆତ୍ମାରେ ଚାଳିତ ହେଇକି ଯାଉଥାନ୍ତି। ସେ କହିଲେ, ପବିତ୍ର ଆତ୍ମା ଜଣାଉଛନ୍ତି, ଆମେ ଯେତେ ଲୋକ ଅଛୁ ସବୁ ଚାଲ ଠିଆ ହେବା ଆଉ ପ୍ରଭୁଙ୍କର ଆରାଧନା କରିବା, ଆରାଧନା କରିବା କହିଲେ। ଯେତେବେଳେ ଏ କଥା କହିଲେ, ସମସ୍ତେ ଠିଆ ହେଲେ, ଆରାଧନା କରିବାକୁ ଲାଗିଲେ। ମୁଁ ତ ସେଇ ଗୋଟେ ପ୍ରାର୍ଥନା ନେଇକି ଘରୁ ଯାଇଛି, ପ୍ରଭୁ, ମତେ କିଛି ଲୋଡା ନାହିଁ, ପବିତ୍ର ଆତ୍ମାଙ୍କର ଅଭିଷେକ ଦିଅ, ପରଭାଷା କହିବା ପାଇଁ ଚିହ୍ନ ସହିତ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ଦିଅ। ଯେତେବେଳେ ସମସ୍ତେ ଠିଆ ହେଲେ, ମୁଁ ବି ଠିଆ ହେଇକିରି ଆମେ ସବୁ ଧନ୍ୟବାଦ କରୁଛୁ, ଆରାଧନା କରୁଛୁ। ଆରାଧନା କରୁ କରୁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି। ପ୍ରଭୁଙ୍କର ଦାସ ଯିଏ ଆସିଥିଲେ ବାହାରୁ, ପ୍ରଭୁ ତାଙ୍କୁ ଗୋଟେ ନାଁ ଜଣେଇଲେ। ପ୍ରଭୁ ତାଙ୍କୁ ଗୋଟେ ନାଁ ଜଣେଇଲେ। ସେ କହିଲେ, ରାମ ବାବୁ, ଏଠି କିଏ ରାମ ବାବୁ ବୋଲି କିଏ ଅଛନ୍ତି ଆଉ ପ୍ରଭୁ ତମକୁ ଡାକୁଛନ୍ତି, ଆସ ସାମ୍ନାକୁ ବୋଲି ଡାକିଲେ। ଯେତେବେଳେ ରାମ ବାବୁ ବୋଲି ଡାକି ଦେଇଛନ୍ତି, ହେଲେ କେହି ସାମ୍ନାକୁ ଆସୁନାହାନ୍ତି। ସେ ଡାକୁଛନ୍ତି, ଡାକୁଛନ୍ତି, କିଛି ସମୟ ବିତିଗଲା, କେହି ସାମ୍ନାକୁ ଆସୁନାହାନ୍ତି। ଏଇ କଥା ଦେଖିକିରି ମୋ ମନ, ମୋ ହୃଦୟ ପୁରା କମ୍ପିବାକୁ ଲାଗିଲା। ହେ ପ୍ରଭୁ, ନାଁ ଧରିକି ଡାକୁଛନ୍ତି, କି କଥା ପ୍ରଭୁ, କି ମହାନ ପରମେଶ୍ୱର, ନାଁ ଧରିକି ଡାକୁଛନ୍ତି କହିକିରି ମୋର ଆହୁରି ଭୟ ବଢିଗଲା। କେମିତି ପ୍ରଭୁ? ହେଲେ ନାଁ ଧରିକି ଡାକିଲେ ସିନା, କେହି ସାମ୍ନାକୁ ଆସିଲେ ନାହିଁ। ଅସଲରେ କଥାଟା କଣ, ସେଇ ସଭା ଚାଲିଛି, ସଭାର ବାହାରେ ଜଣେ ପରିବା ବିକାଳି ଭାଇନା, ତାଙ୍କ ନାମ ହଉଛି ରାମ ବାବୁ। ହେଲେ ସିଏ ପରିବା ବିକିବା ପାଇଁ ସାଇକେଲରେ ନଉଛନ୍ତି। ଏଇଠି ଆରାଧନା ଚାଲିଲା ବେଳକୁ ଏଇଠି ଗୋଟେ ଏମିତି ଆୱାଜ ହଉଛି କଣ ବୋଲି ସେ ଡୁଙ୍ଗି ଡୁଙ୍ଗି ଅନଉଛନ୍ତି। ସେତେବେଳେ ମଞ୍ଚ ଉପରୁ ପ୍ରଭୁଙ୍କ ଦାସ କହୁଛନ୍ତି, ରାମ ବାବୁ, ପ୍ରଭୁ ଡାକୁଛନ୍ତି ଆସ, ରାମ ବାବୁ, ପ୍ରଭୁ ଡାକୁଛନ୍ତି। ସେଇ ଲୋକ ଡରିଗଲା, କହିଲେ, ବାବାରେ, ଇଏ ଲୋକଟା କିଏ? ଇଏ ମୋ ନାଁ କେମିତି ଜାଣିଲା? ଇଏ ମତେ କାହିଁ ଡାକୁଛନ୍ତି? ଡରରେ ଛାନିଆ, ସାଇକେଲ ଉଠେଇକି ଦୌଡ଼ିକି ପଳେଇଗଲା, ଆଉ ରହିନାହିଁ ସେଠି। ଆଉ କେତେ ରାମ ବାବୁ ଡାକିଲେ କୁଆଡୁ ଆସିବେ? ରାମ ବାବୁ ଆସିଲେ ନାହିଁ। ହେଲେ ରାମ ବାବୁ ନ ଆସିବାରୁ ଏଇ ପ୍ରଭୁଙ୍କର ଦାସ, କେହି କେହି ଲୋକମାନେ ତାଙ୍କ ବିଷୟରେ କହନ୍ତି ଯେ ଇଏ ହଉଛନ୍ତି ଜିରିମିୟ ଭାବବାଦୀଙ୍କ ପରି ଜଣେ ଭାବବାଦୀ, ଯିଏ ଖାଲି ଲୁହରେ ପ୍ରଚାର କରନ୍ତି। ପ୍ରଚାର କରିବାକୁ ଆରମ୍ଭ କଲେ ମାନେ ସେ ତା ଲୁହ ପୋଛି ପୋଛି ପ୍ରଚାର କରୁଥିବା ଭାବବାଦୀ ସେ। କେହି କେହି ଆପଣମାନଙ୍କ ଭିତରେ ଅଛନ୍ତି, ହୁଏତ ତାଙ୍କ ନାଁ ଶୁଣିଥିବେ, ଜାଣିଥିବେ। ବେଥେଲ ପି ଜେକବ ବୋଲି ତାଙ୍କ ନାଁ, ଆମେରିକାରୁ ସେ ଆସିଥିଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ହେଲେ ସେ କାନ୍ଦିବାକୁ ଲାଗିଲେ, କହିଲେ, ପ୍ରଭୁ, ମତେ ଗୋଟେ ନାଁ ଜଣେଇଲ, ମୁଁ ଡାକିଦେଲି ଆଉ ସେ ଲୋକ ଆସିଲା ନାହିଁ। ଏତେ ଲୋକମାନେ ସାମ୍ନାରେ ଅଛନ୍ତି, ମୁଁ କଣ କହିବି? ଏମାନେ କଣ ଭାବିବେ ବୋଲି ସେ ବିଚାରା କାନ୍ଦୁଛନ୍ତି, କାନ୍ଦୁଛନ୍ତି। ଏଇଟା ଦେଖିକିରି ମୋର ଦେହ ପୁରା ଶୀତେଇ ଉଠିଲା। ମୁଁ କହିଲି, ହେ ପ୍ରଭୁ, ତମେ କେତେ ଜୀବନ୍ତ ପରମେଶ୍ୱର, ତମେ କଥା କହିବା ପରମେଶ୍ୱର, ନାମ ଧରିକି ଡାକିବା ପରମେଶ୍ୱର। ପ୍ରଭୁ, ମତେ ଆଜି ପବିତ୍ର ଆତ୍ମା ଦେଇଦିଅ। ମୋର ଆଶା ଆହୁରି ବଢିଗଲା। ହେଲେ ପବିତ୍ର ଆତ୍ମା ତାଙ୍କ ଦାସଙ୍କୁ ସାନ୍ତ୍ୱନା ଦେଲେ, କହିଲେ, କିଛି ବ୍ୟସ୍ତ ନା, ଆଉ ଥରେ ପ୍ରାର୍ଥନା କର। ହେଲେ ସେ ଦାସ କହିଲେ, ଆହୁରି ପ୍ରାର୍ଥନା କର, ଆହୁରି ପ୍ରାର୍ଥନା କର। ଦ୍ୱିତୀୟ ଥର ସମସ୍ତେ ପ୍ରାର୍ଥନା କରୁଛୁ। ସେତେବେଳେ ପ୍ରାର୍ଥନା କରୁ କରୁ ପ୍ରଭୁଙ୍କର ଦାସଙ୍କୁ ପବିତ୍ର ଆତ୍ମା ଜଣେଇଲେ, ଏଠି ଥାର୍ଡ ଲାଇନରେ ଏ ଯୁବାମାନଙ୍କ ଭିତରେ ସେଇ ସ୍ୱେଟର ପିନ୍ଧିଥିବା ଯୁବା, ତାର ନାଁ ହଉଛି କିଶୋର, ପ୍ରଭୁ ତାକୁ ଡାକୁଛନ୍ତି, ସାମ୍ନାକୁ ଡାକ ବୋଲି କହିଲେ। Praise the Lord. ପ୍ରଭୁଙ୍କର ଦାସ ସେ କହିଲେ, ଏଇଠି ଥାର୍ଡ ଲାଇନରେ ସେଇ ସ୍ୱେଟର ପିନ୍ଧିଥିବା ଯୁବା, ତମ ନାଁ ହଉଛି କିଶୋର, ପ୍ରଭୁ ତମକୁ ଡାକୁଛନ୍ତି, ଆସ ଏଠିକି। ଯେତେବେଳେ ଏତିକି କହିଦେଇଛନ୍ତି, ମଞ୍ଚ ଉପରେ ଥିବା ପ୍ରଭୁଙ୍କର ଦାସମାନେ, ପାଷ୍ଟର ମାନେ, ସେମାନେ ଜମ୍ପ କରିକି ଦୌଡ଼ି ଆସିଲେ ମୋର ପାଖକୁ। ମୁଁ ଦୁଇଟା ହାତ ଉଠେଇକି ପ୍ରାର୍ଥନା କରୁଥିଲି। ଜଣେ ମୋର ଡାହାଣ ହାତ, ଜଣେ ମୋର ବାମ ହାତ ଧରିକି ମତେ ଟେକି ଟେକି ନେଇଗଲେ ଷ୍ଟେଜ ଉପରକୁ। ମୁଁ ପଚାରିଲି, କାହିଁକି ମୋ ହାତ ଧରିକି ଟେକି ଟେକି ନେଲ ବୋଲି। ପରେ ଯେତେବେଳେ ପଚାରିଲି, ସେମାନେ କହିଲେ, କାଳେ ତୁ ବି ଦୌଡ଼ିକି ପଳେଇଯିବୁ ପରା, ନା ତୋର ଡକା ହେଲା ତ, ସିଏ ତ ଜଣେ ଡରିକି ପଳେଇଗଲେ, ତୁ ବି ପଳେଇଯିବୁ ବୋଲି ଆମେ ତ ଧରିକି ଟେକି ଟେକି ଆଣିଲୁ। ପ୍ରଭୁଙ୍କ ନାମର ଗୌରବ ହେଉ। ମଞ୍ଚ ଉପରୁ ଯେତେବେଳେ ଆଣିଲେ, ସେତେବେଳେ ମୁଁ ମୋର ମାଇଣ୍ଡ ପୁରା ବ୍ଲାଙ୍କ ହେଇଗଲା। କଣ ଇଏ ପ୍ରଭୁ, ଏଟା କଣ ଘଟୁଛି? ମୁଁ ଆଜି କୋଉଠିକି ଆସି ଯାଇଛି? ଏଟା କି ପ୍ରକାର ଘଟଣା ବୋଲି ମୁଁ ଭାବୁଛି। ପ୍ରଭୁ, ତମେ ଆଉ କାହାକୁ ଡାକିଲ ଠିକ ଅଛି, ମତେ କେମିତି ଡାକୁଛ? ପ୍ରଭୁଙ୍କ ନାମର ଗୌରବ। ସେ ମୋ ମସ୍ତକ ଉପରେ ହସ୍ତ ରଖିଲେ ଆଉ ଭାବବାଣୀ କଲେ। ଆଜି ଯାହା ବି ମୋ ଜୀବନରେ ମୁଁ ଦେଖିଛି, ଘଟିଛି, ଘଟୁଛି ଆଉ ଘଟିବାକୁ ଯାଉଛି, ପ୍ରଭୁ ସେ ସବୁ ତାଙ୍କୁ ସେତେବେଳୁ ତାଙ୍କ ମୁଖ ଦେଇ ଭାବବାଣୀ ଦେଇ କଥା କହିଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ସେତେବେଳେ ସେ ଭାବବାଣୀ କରୁଛନ୍ତି, ମୋ ମସ୍ତକରେ ହସ୍ତ ଥୋଇଛନ୍ତି, ମୋ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ପ୍ରଭୁ ଏଇଟା କଣ, କେମିତି ଏମିତି ହଉଛି ପ୍ରଭୁ ବୋଲି। ସେତେବେଳେ ସେ କହିଲେ, ତମ ମନରେ କାହିଁକି ପ୍ରଶ୍ନ ଆସୁଛି? ପ୍ରଭୁ ଜଣାଉଛନ୍ତି, ତମ ଦେହରେ ଗୋଟେ ଅସୁସ୍ଥତା ଅଛି, ବିଶ୍ୱାସ କର, ଏବେ ଭଲ ହବ ବୋଲି କହିଲେ। ମୋ ଦେହର ଅସୁସ୍ଥତା କଥା ଯେତେବେଳେ କହିଦେଲେ, ମୁଁ କହିଲି, "Yes, I believe" ବୋଲି କହିଲି। ସେ ମୋ ମୁଣ୍ଡରେ ହାତ ରଖି ପ୍ରାର୍ଥନା କଲେ। ଇଲେକ୍ଟ୍ରିକ କରେଣ୍ଟ ଲାଗିଲେ ଯେମିତି ଝଟକା ଲାଗେ, ମୋର ଶରୀରରେ ଗୋଟେ ଶକ୍ତି ପ୍ରବେଶ କରିବାର ଅନୁଭବ କଲି। ଆଉ ସେଇ ଗୋଟେ ଝଟକାରେ ମୋ ଶରୀର ଯୋଉ ରୋଗ ଥିଲା ଚାଲିଗଲା, ବିଲକୁଲ ଭଲ ହେଇଗଲେ। ପ୍ରଭୁଙ୍କ ନାମର ଗୌରବ। ମିଟିଂ ଚାଲିଲା। ସେଇଦିନର ମିଟିଂ ସରିଲା ଆଉ ସମସ୍ତେ ନିଜ ନିଜ ଜାଗାକୁ ଫେରିଗଲେ। ଆମେ ଗୋଟେ ବଙ୍ଗଳାର ବାରଣ୍ଡାରେ ଯୁବାମାନେ ସବୁ ଶୋଇବାର ଜାଗା ପାଇଥିଲୁ। ରାତିରେ ସମସ୍ତେ ଯାଇକି ଶୋଇଛନ୍ତି। ମିଟିଂ ସରିଲା ପରେ ଅନେକ ଲୋକ ଆସି କହିଲେ, ବାବୁ, ଏଇ ମିଟିଂରେ ପ୍ରଭୁ ତତେ ବାଛିଲେ, ପ୍ରଭୁ ତତେ ନାଁ ଧରିକି ଡାକିଲେ, ତୁ ଆଶୀର୍ବାଦ ପାଇଲୁ ବୋଲି ଅନେକ ଲୋକ କହୁଛନ୍ତି। ମୋର ମାଇଣ୍ଡ କିନ୍ତୁ ବ୍ଲାଙ୍କ। ମୁଁ କିଛି ବୁଝିପାରୁନାହିଁ, ଉତ୍ତର ବି ଦେଇପାରୁନାହିଁ। କଣ ଘଟିଗଲା ମୁଁ ବୁଝିପାରୁନାହିଁ। ସେଇ ରାତିରେ ସମସ୍ତେ ଶୋଇବାକୁ ଗଲେ। ସେ ଯେତେବେଳେ ମୋ ମୁଣ୍ଡରେ ହାତ ରଖିକି ଭାବବାଣୀ କରୁଥିଲେ, ସେତେବେଳେ ମୋ ଦେହ ଥରୁଥିଲା ଆଉ ସେ ଥରିବାଟା ବନ୍ଦ ହେଇନଥିଲା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେ ଥରିବାଟା ମୋ ଦେହରେ ଥିଲା। ରାତିରେ ଯେତେବେଳେ ଶୋଇବାକୁ ଗଲି, ସେ ଥରିବାଟା କମିବା ପରିବର୍ତ୍ତେ ବଢିବାକୁ ଲାଗିଲା। ଦେହ ହାତ ଶିହରଣ ହେଇକି ଏମିତି କମ୍ପି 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 ଆଉ ମୁଁ ଶୋଇପାରିଲି, ଉଠିକି ବସିଗଲି, ମୋ ଦେହ ହାତ କମ୍ପୁଛି ବୋଲି। ତାପରେ ମୁଁ ପ୍ରାର୍ଥନା କରିବା ପାଇଁ ଆଣ୍ଠେଇକି ବସିଛି। ମତେ ଖାଲି କାନ୍ଦ ଲାଗୁଛି। ମୁଁ କହିଲି, ପ୍ରଭୁ, ଏତେ ବଡ ସଭାକୁ ମତେ ଆଣିଲ, ଏଠି ଏତେ ଏତେ ଲୋକ ଅଛନ୍ତି, ତମେ ଆଉ କାହାକୁ କାହିଁକି ଡାକିଲ ନାହିଁ ପ୍ରଭୁ? ମତେ କାହିଁକି ଡାକିଲ ପ୍ରଭୁ? ମୁଁ କିଏ ପ୍ରଭୁ? ମୁଁ ତ ଅଯୋଗ୍ୟ, ମୁଁ ତ ପାପୀ। ମତେ କାହିଁକି ବାଛିଲ ପ୍ରଭୁ? ମତେ କାହିଁକି ଡାକିଲ ପ୍ରଭୁ? ସେ ଦାସଙ୍କ ମୁଖ ଦେଇ ତମେ ମୋ ନାମ କାହିଁକି ନେଲ ପ୍ରଭୁ ବୋଲି କହିକି କାନ୍ଦି କାନ୍ଦି ପ୍ରଭୁ ପାଖରେ ପ୍ରାର୍ଥନା କରୁଛି। କାହିଁକି ମତେ ଡାକିଲ? ତାର ଅର୍ଥ ନୁହେଁ ଯେ ପ୍ରଭୁ ଭୁଲ କରିଦେଲ ଡାକିକି। ନା, କାହିଁକି ଡାକିଲ ଅର୍ଥ ଭଲ କଲ ପ୍ରଭୁ ମତେ ଡାକିଲ। ଭିତରେ ଗୋଟେ ଖୁସି, ଅଭିମାନରେ ଲୁହ ବହି ଯାଉଛି। ପ୍ରଭୁଙ୍କ ନାମର ଗୌରବ ହେଉ। ହେଲେ ଏମିତି ପ୍ରାର୍ଥନା କରୁ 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 ଅଧରାତି ବା ରାତି 12ଟା ପରେ ହେଇଥିବ, ଶୈତାନ ବିପକ୍ଷ ସେ ଆସିକି ମୋ ମନରେ ଗୋଟେ କଥା ପ୍ରଶ୍ନ ପକେଇଦେଲା, ନାଇଁ ନାଇଁ, ତତେ ପ୍ରଭୁ ଡାକି ନାହାନ୍ତି, ତୋ ବିଷୟରେ କେହି ତାଙ୍କୁ କହିଦେଇଥିବେ, ସେଥିପାଇଁ ସେ ତୋ ନାଁ ନେଇକି ଡାକିଲେ ନା, ପ୍ରଭୁ ତତେ ଡାକି ନାହାନ୍ତି। କି ଭୟଙ୍କର ପ୍ରଶ୍ନ ଏଟା! ମୋ ମନରେ ଏମିତି ଗୋଟେ ଦ୍ୱନ୍ଦ୍ୱ ଆସିଗଲା। ମୁଁ କହିଲି, ନାଇଁ, ମତେ ପ୍ରଭୁ ଡାକିଛନ୍ତି। ନାଇଁ, ତୋତେ ପ୍ରଭୁ ଡାକି ନାହାନ୍ତି। ମନ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଚାଲିଛି, ପ୍ରଭୁ ଡାକିଛନ୍ତି, ପ୍ରଭୁ ଡାକି ନାହାନ୍ତି, ପ୍ରଭୁ ଡାକିଛନ୍ତି, ପ୍ରଭୁ ଡାକି ନାହାନ୍ତି। ଶୟତାନ ସେମିତି କରେ, ଆପଣ ମାନଙ୍କର ଅନୁଭବ ଥିବ କାହାର କାହାର। ସେତେବେଳେ ଏତେ ଦ୍ୱନ୍ଦ୍ୱ ହେଲା ଯେ ମୁଁ ଆଉ ସହିପାରିଲିନି, ସମ୍ଭାଳି ପାରିଲିନି। ମୁଁ କହିଲି, ନାଇଁ, ମତେ ପ୍ରଭୁ ଡାକିଛନ୍ତି, ମୁଁ ଜାଣୁଛି, ମୁଁ ଅନୁଭବ କରିପାରୁଛି। ଯଦି ମୋ ବିଷୟରେ କିଏ କହିଦେଲା, ତାହେଲେ ମୋ ଦେହରେ କି ରୋଗ ଅଛି ଏଇଟା କିଏ କହିଦେଲା? ଯେତେବେଳେ ପ୍ରଭୁଙ୍କ ଦାସ ମୋ ମୁଣ୍ଡରେ ହାତ ରଖି ପ୍ରାର୍ଥନା କରୁଥିଲେ, ମୋ ମନରେ କଣ ଚାଲୁଛି ସେ ପ୍ରକାଶ କଲେ ଆଉ ମୋ ଦେହରେ କି ରୋଗ ଅଛି ନା ପ୍ରକାଶ, ଏଇଟା କିଏ ତାଙ୍କୁ କହିଦେଲା? ନାଇଁ, ମତେ ପ୍ରଭୁ ଡାକିଛନ୍ତି। ଶୈତାନ କହୁଛି, ନାଇଁ, ତୋତେ ପ୍ରଭୁ ଡାକି ନାହାନ୍ତି। ସେତେବେଳେ ମୁଁ ଭାଙ୍ଗି ପଡିଲି, ପ୍ରଭୁଙ୍କ ପାଖରେ ଗୁହାରି କଲି, ନିବେଦନ କଲି। ମୁଁ କହିଲି, ପ୍ରଭୁ, ମୁଁ ତମକୁ ଅବିଶ୍ୱାସ କରୁନାହିଁ। ମୁଁ ଜାଣିଛି ତମେ ମତେ ଡାକିଛ, କିନ୍ତୁ ଏ ଶୟତାନ ମୋ ମନରେ ସନ୍ଦେହ ଆଣୁଛି। ଇଏ ଯେପରି ମୋ ଜୀବନର କାଳରେ ଆଉ କେବେ ବି ସନ୍ଦେହ ନ ଆଣୁ, ଏଥିପାଇଁ ମତେ ଗୋଟେ ଚିହ୍ନଟେ ଦିଅ ପ୍ରଭୁ। ଗୋଟେ ଚିହ୍ନ ଦିଅ ପ୍ରଭୁ, ଦୟା କର ବୋଲି ପ୍ରାର୍ଥନା କଲି। ଆଉ ସେ ଚିହ୍ନ କଣ ମାଗିଲି? କହିଲି, ପ୍ରଭୁ, ସତରେ ଯଦି ତମେ ଡାକିଛ, ତାହେଲେ ସେଇ ତୁମରି ଦାସ ପୁନର୍ବାର ମୋର ମସ୍ତକରେ ହସ୍ତ ଥୋଇଦେବେ ପ୍ରଭୁ। ସେତିକି ହେଲେ ମୁଁ ଜାଣିବି ଜୀବନ ସାରା ଯେ ତୁମେ ମତେ ଡାକିଛ, ବାଛିଛ ବୋଲି। ଆଉ କେବେ ସନ୍ଦେହ କରିବି ନାହିଁ। ଏତିକି ପ୍ରାର୍ଥନା କରିକି ଶୋଇପଡ଼ିଲି। ଦ୍ୱିତୀୟ ଦିନ ସକାଳ ହେଲା। ରେଡି ହେଇକି ସିଧା ଆଗ ଆଗ ଯାଇକି, ଆଉ ଥାର୍ଡ ଲାଇନରେ ନାହିଁ, ଆଜି ଫର୍ଷ୍ଟ ଲାଇନରେ ଯାଇକି ବସିଛି, ଫ୍ରଣ୍ଟ ରୋରେ। କାହିଁକି? ମଞ୍ଚ ସାଙ୍ଗରେ ଲାଗିକିରି। କାହିଁକି? ପ୍ରଭୁଙ୍କ ଦାସ ମୋ ମୁଣ୍ଡରେ ଆସିକି କାଳେ ହାତ ରଖିଦେବେ ପରା ବୋଲି। ହେଲେ ଦ୍ୱିତୀୟ ଦିନରେ ସେ ପ୍ରଭୁଙ୍କ ଦାସ ଆସିଲେ, ବାକ୍ୟ ପ୍ରଚାର କଲେ, ମୋ ଆଡକୁ ଅନେଇଲେ ସୁଦ୍ଧା ନାହିଁ, ନ ଚିହ୍ନିଲା ପରି ହେଲେ। ମୋ ମନ ଟିକେ ଉଦାସ ହେଇଗଲା। ହେ ପ୍ରଭୁ, ମୁଁ ପ୍ରାର୍ଥନା କଲି, ଚିହ୍ନ ମାଗିଲି, ଏମିତି କାହିଁକି ହେଲା ପ୍ରଭୁ ବୋଲି ଦୁଃଖ ହେଇଗଲା। ସେଇ ଦିନର ସଭା ସେମିତି ସରିଗଲା। ତୃତୀୟ ଦିନ, ଶେଷ ଦିନର ସଭାରେ ସକାଳୁ ସକାଳୁ ଏଇ ବିଷୟ ମୋ ମନରେ ଦ୍ୱନ୍ଦ୍ୱ ହଉଛି। ମୁଁ ତ ପ୍ରଭୁ ପ୍ରାର୍ଥନା କରିଥିଲି, ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ଦିଅ, ପରଭାଷାର ଚିହ୍ନ ଦିଅ ବୋଲି, କାହିଁ ସେମିତି କିଛି ହେଲା ନାହିଁ? ପ୍ରଥମ ଦିନ ମୋ ନାଁ ଧରିକି ଡାକିଦେଲେ, ମୋ ମୁଣ୍ଡରେ ହାତ ରଖିଦେଲେ, ମୁଁ ତ ପବିତ୍ର ଆତ୍ମା ପାଇଲି ପରି ଲାଗୁନାହିଁ, ପରଭାଷାରେ ପ୍ରାର୍ଥନା କଲି ନାହିଁ। ତାହେଲେ କଣ ପ୍ରଭୁ? ଆଉ ମୋର ଗୋଟେ ଚିହ୍ନର ଉତ୍ତର ତମେ କାହିଁକି ଦେଲ ନାହିଁ? ଏମିତି ଭାବିକିରି ସେଦିନ ମିଟିଂକୁ ଯିବାଟା ମୋର ଟିକେ ବିଳମ୍ବ ହେଇଗଲା। ମନରେ ଦୁଃଖ ହେଇକି ଯାଉ ଯାଉ ସବା ଲାଷ୍ଟରେ ଯାଇକି ମୋର ସିଟ୍ ମିଳିଛି। ସେଦିନ ମିଟିଂର ପୁରା ଲାଷ୍ଟ ରୋରେ ମୁଁ ଆଉ ମୋର ସାଙ୍ଗ ଆମେ ଯାଇକି ବସିଛୁ। ହେଲେ ଯାଇକି ବସିଛୁ, ବାଇବେଲ ଡାଏରୀ ନେଇଛି ଆଉ ସେ ଯାହା ଯାହା ପ୍ରଚାର କରୁଛି ସବୁ ନୋଟ୍ କରିବି। ଏଇ ଦିନର ବାକ୍ୟ ମୋର ମନେ ଅଛି, ଯିଶାଇୟ 60 ନା 61:1ର ଯୋଉ ଲେଖା ହେଇଛି, ପ୍ରଭୁ ସଦାପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି। ପବିତ୍ର ଆତ୍ମାଙ୍କର ଅଭିଷେକ ବିଷୟରେ ସେ ପ୍ରଚାର କରିବାକୁ ଆରମ୍ଭ କଲେ। ମୁଁ କହିଲି, ଏଇଟା ତ ମତେ ଦରକାର, ମୁଁ ଏଇଥିପାଇଁ ତ ଆସିଛି। ଆଉ ସେ ଗୋଟେ ଗୋଟେ ଶବ୍ଦ କହୁଥାନ୍ତି, ମୁଁ ଶୀଘ୍ର ଶୀଘ୍ର ନୋଟ କରୁଥାଏ। ସେ ଶବ୍ଦ ଗୁଡାକ ବୁଲେଟ ପରି ମତେ ଭେଦି ଯାଉଥାଏ। ଏତେ ପାୱାରଫୁଲ ଲାଗୁଥିଲା, ଏତେ ଆନଏଣ୍ଟେଡ ୱାର୍ଡ ଥିଲା ଯେ ମତେ ହିଁ ପ୍ରଭୁ ସାମ୍ନାରେ ରଖି କହୁଛନ୍ତି ପରି ଲାଗୁଥିଲା। ହେଲେ ଏଇ ପ୍ରଚାର ଶୁଣୁ ଶୁଣୁ ମୋ ଭିତରେ ଗୋଟେ ରିଆକ୍ସନ ଆରମ୍ଭ ହେଇଗଲା। କଣ? ପ୍ରଭୁ, ଏଇଟା ମତେ ଦରକାର। ହେଲେ ମୁଁ ଏ ସଭାକୁ ଆସିଲି, ପ୍ରଥମ ଦିନ ମତେ ନାଁ ଧରିକି ଡାକିଲ, ମୁଁ ତୁମ ଠାରେ ପ୍ରାର୍ଥନା କଲି ତୁମେ ଆଉ ତୁମର ଦାସ ମୋ ମସ୍ତକରେ ହସ୍ତ ରଖନ୍ତୁ ବୋଲି। କାହିଁ ମୁଁ ପବିତ୍ର ଆତ୍ମାଙ୍କର ଏଇ ଅନୁଭବ ପାଇନାହିଁ, ପରଭାଷା କହିନାହିଁ କି ପ୍ରଭୁ ତୁମର ଦାସ ମୋ ମସ୍ତକରେ ହସ୍ତ ରଖିନାହାନ୍ତି? ଏମିତି ଭାବୁ ଭାବୁ ମୋ ଆଖିରେ ଲୁହ ଆସିଯାଉଛି। ମୋ ମୁଣ୍ଡ ଉଠେଇ ପାରୁନି, ତଳକୁ କରି ଏମିତି ରହିଛି। ଏମିତି ଭାବୁଛି, ପ୍ରାର୍ଥନା ମନେ ମନେ ଚାଲିଛି, ପ୍ରଚାର ଚାଲିଛି। ପ୍ରଚାର ମଝିରେ ପ୍ରଭୁ ଗୋଟେ ବଡ ଆଶ୍ଚର୍ଯ୍ୟ କର୍ମ କଲେ। କଣ ହେଲା? ପ୍ରଭୁଙ୍କର ଯୋଉ ଦାସ ମଞ୍ଚ ଉପରେ ପ୍ରଚାର କରୁଥିଲେ, ହଠାତ୍ ସେ ପ୍ରଚାର ଅଟକେଇ ଦେଲେ। ଅଟକେଇ ଦେଲେ, ପ୍ରଭୁ ତାଙ୍କୁ ଚାଳନା ଦେଲେ, ସମସ୍ତେ ଠିଆ ହୁଅ, ସମସ୍ତେ ଠିଆ ହୁଅ, ପ୍ରାର୍ଥନା କରିବା ବୋଲି। ଆଉ ସମସ୍ତଙ୍କୁ ଠିଆ କରିଲେ ପ୍ରାର୍ଥନା କରିବା ପାଇଁ। ପ୍ରଚାର ଅଧାରେ ଅଟକିଛି। କହିଲେ, କିଛି ସମୟ ପରେ ମୁଁ ପୁନର୍ବାର ପ୍ରଚାର କରିବି। ସେଇଠି ପ୍ରଚାରକୁ ଅଟକେଇ ଦେଇକି ସମସ୍ତଙ୍କୁ ଠିଆ କରିଲେ। ମୁଁ ଠିଆ ହେଇଗଲି। ମୁଁ କହିଲି, ପ୍ରଭୁ, ଆଜି ନହେଲେ ଆଉ କେବେ ନାହିଁ। ପ୍ରଭୁ, ଆଜି ଯଦି ମୁଁ ପବିତ୍ର ଆତ୍ମାକୁ ନ ପାଇବି, ତାହେଲେ ଆଉ କେବେ ପାଇବି କି ନାହିଁ ମୁଁ ଜାଣିନି। ପ୍ରଭୁ, ଆଜି ଦରକାର। ଆଉ ମୋ ହୃଦୟ ପୁରା ଭାଙ୍ଗି ଯାଇଛି। ମୁଁ କାନ୍ଦିବାକୁ ଆରମ୍ଭ କରୁଛି, କାନ୍ଦି କାନ୍ଦି ପ୍ରାର୍ଥନା କରୁଛି। ହେଲେ ଏତିକିରେ ମଞ୍ଚ ଉପରେ ଥିବା ପ୍ରଭୁଙ୍କର ଦାସଙ୍କୁ ପବିତ୍ର ଆତ୍ମା କଣ ଚାଳନା ଦେଲେ? ସେ ଗୋଟେ ଦର୍ଶନ ଦେଖିଲି ବୋଲି କହିଲେ। ସେ ଦର୍ଶନ ଦେଖିକିରି ସିଧା ମଞ୍ଚରୁ ଓହ୍ଲେଇଲେ। ସମସ୍ତେ ଠିଆ ହେଇଛନ୍ତି, ଗହଳି ଅଛନ୍ତି। ସେ ଚାଲି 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 ଶେଷ ଲାଇନକୁ ଆସିଗଲେ, ଯୋଉ ଲାଇନରେ ଆମେ ଅଛୁ। ସିଧା ଆସିକି ମୋ ସାମ୍ନାରେ ଠିଆ ହେଲେ ଆଉ ପ୍ରଥମେ ମୋ ମୁଣ୍ଡରେ ହାତ ରଖିଦେଲେ। ହାଲେଲୁୟା, ପ୍ରଭୁଙ୍କ ନାମର ଗୌରବ। ଆଉ ଯେତେବେଳେ ସେ ମସ୍ତକ ଉପରେ ହସ୍ତାର୍ପଣ କରିଛନ୍ତି, ସେଇ ମୁହୂର୍ତ୍ତରେ ପବିତ୍ର ଆତ୍ମା ମୋ ଉପରେ ଅବତରଣ କରିବାର ଅନୁଭବ ମୁଁ ପାଇଲି। ମୁଁ ସେଇ ସ୍ଥାନରୁ ଛିଟକିକିରି କୁଆଡେ ପଡିଯାଇଛି। ଏତେ ଜୋରରେ ପବିତ୍ର ଆତ୍ମାଙ୍କ ଶକ୍ତିକୁ ମୁଁ ଅନୁଭବ କଲି ଯେ ମୁଁ ଖାଲି ଜମ୍ପ କରୁଛି। ଆଉ ମୋ ହୃଦୟରେ ଏତେ ଆନନ୍ଦ, ଏତେ ଖୁସି, ମୋର ପ୍ରାର୍ଥନା ତୁମେ ଶୁଣିଲ, ମୋର ସନ୍ଦେହ ତୁମେ ମୋଚନ କଲ, ପ୍ରଭୁ ତୁମେ ମତେ ସାହାଯ୍ୟ କଲ ବୋଲି ଧନ୍ୟବାଦ ଧନ୍ୟବାଦ କହୁ କହୁ ଓଡିଆ ଭାଷା ଯଥେଷ୍ଟ ନୁହେଁ ଆଜ୍ଞା। ଭାଷା ସରିଗଲା, ପର ଭାଷା ଆରମ୍ଭ ହେଇଗଲା। ହାଲେଲୁୟା। ମୁଁ ପର ଭାଷାରେ ପ୍ରଭୁଙ୍କୁ ଧନ୍ୟବାଦ କରିବାକୁ ଲାଗିଲି। ମୁଁ ଜମ୍ପ କରୁଥାଏ, ମତେ ଲାଗୁଥାଏ ଯେମିତି ନିଆଁର ଭାଟି ଭିତରେ ମୁଁ ପଡିଯାଇଛି। ଏତେ ମାନେ ଗରମ ଲାଗୁଛି, ଅଗ୍ନିର ଅଭିଷେକ ପରି ଗୋଟେ ଅଭିଷେକ ପ୍ରଭୁ ଦେଲେ। ପ୍ରଭୁଙ୍କ ନାମର ଗୌରବ। ସେଦିନ ସେ ଆହୁରି ଅନେକଙ୍କ ଉପରେ ହସ୍ତାର୍ପଣ କଲେ। ଅନେକ ଲୋକ ସେଦିନ ସେଠି ପବିତ୍ର ଆତ୍ମାଙ୍କ ଅଭିଷେକ ପାଇଲେ। କିଛି ସମୟ ପରେ ପ୍ରାର୍ଥନା, ସମସ୍ତେ ନୀରବ ହଉଛନ୍ତି। ମୋର ପ୍ରାର୍ଥନା ସରୁନାହିଁ, ପରଭାଷା ସରୁନାହିଁ। ବହୁତ ସମୟ। ପ୍ରାର୍ଥନା କଲା ପରେ ମୁଁ ଅନୁଭବ କରିପାରିଲି ଯେ ମତେ ନିରବ ହବା ଦରକାର। କଣ୍ଟ୍ରୋଲ କରିକି ନିରବ ହେଇକି ଆଖି ଖୋଲିଲା ବେଳକୁ ଏଇ ଜଗତଟା ମତେ ସ୍ୱର୍ଗ ପରି ଲାଗୁଛି। ଏତେ ଖୁସି ଲାଗୁଛି, କାରଣ ପ୍ରଭୁଙ୍କ ପ୍ରେମରେ ପ୍ରଭୁ ପୂର୍ଣ୍ଣ କରିଦେଇଛନ୍ତି। ମନ ଭିତରେ ଥିବା ନିରାଶ, ହତାଶ, ସନ୍ଦେହ, ପ୍ରଶ୍ନ, ବୋଝ ସବୁ ଦୂର କରିଦେଇଛନ୍ତି। ବହୁତ ଖୁସି ଲାଗିଲା। ପ୍ରଭୁଙ୍କର ବାକ୍ୟ ପ୍ରଚାର ହେଲା, ସରିଲା। ସେ ସେସନ ସରିଲା ପରେ ମୁଁ ଗୋଟେ ଜାଗାକୁ ଗଲି। ସେ ଘର ମାନେ ସଭା ସ୍ଥଳ ପାଖରେ ଜଣଙ୍କ ଘରେ ପ୍ରଭୁଙ୍କର ଦାସ ମାନେ, ପାଷ୍ଟର ମାନେ ରହୁଥିଲେ। ସେମାନେ ମତେ ଡାକିକି ନେଇଗଲେ। ମୁଁ ସେଠି କ୍ଳାନ୍ତ ହେଇଯାଇଛି, କାରଣ ଶରୀରରେ ବଳ ନାହିଁ। କ୍ଳାନ୍ତ ହେଇଛି, ଟିକେ ରିଲାକ୍ସ କରୁଛି। ଆଉ ଜଣେ ପ୍ରଭୁଙ୍କର ଦାସ ପଶି ଆସିଲେ। ପଶି ଆସିଲେ ଆଉ ସେ ମତେ ଦେଖିକି ଚିହ୍ନି ପାରିଲେ। କହିଲେ, "ଓ ତମେ, ପ୍ରଭୁ ତମକୁ ନାଁ ଧରି ଡାକିଥିଲେ ନା? ଆଜି ତମେ ପବିତ୍ରତା ପାଇଲ ନା?" ମୁଁ କହିଲି, "ହଁ ଆଜ୍ଞା।" "ଚାଲ, ମୁଁ ଯାଉଛି, ମୋର ସମୟ ହେଲା, ଆଉ ପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ।" କହିଲେ, "ଆପଣ ଏବେ ଯିବେ?" ମୁଁ କହିଲି, "ହଁ।" ସେ କହିଲେ, "ହଁ ଆଜ୍ଞା, ଆପଣ ମୋ ପାଇଁ ପ୍ରାର୍ଥନା କରୁଥିବେ" ବୋଲି କହିଲେ। ସେତିକି କହିବା କହିଲେ, "ନାଇଁ, ଉଠ, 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 ଏବେ ପ୍ରାର୍ଥନା କରିବି" କହିଲେ। ମୁଁ ଉଠିଲି। ପ୍ରାର୍ଥନା କରନ୍ତୁ କହି ସେ ପ୍ରାର୍ଥନା କରିବା ଆରମ୍ଭ କଲେ। ପ୍ରାର୍ଥନା କଲା ପରେ ସେ କହିଲେ, "ପ୍ରଭୁ ତମକୁ ଦୁଇଟି ବରଦାନ ଦେବାକୁ ଯାଉଛନ୍ତି।" କହିଲି, "ବହୁତ ଧନ୍ୟବାଦ। ପ୍ରଭୁ ଦୁଇଟି ବରଦାନ ଦେବାକୁ ଯାଉଛନ୍ତି, ଧନ୍ୟବାଦ, ଠିକ ଅଛି।" ଆଉ ସେ କହିଲେ ଯେ କଟକରେ ଦିନାକର ନାଗ୍ୟାଙ୍କର ମିଟିଂ ହବାର ଅଛି, ତମେ ସେଠିକି ଗଲେ ବୋଧେ ସେଠି ତମେ ପାଇବ, କିନ୍ତୁ ପ୍ରଭୁ ଜଣାଉଛନ୍ତି ତମକୁ ଦିଟା ବରଦାନ ସେ ଦେବାକୁ ଯାଉଛନ୍ତି। କହିଲି, "ବହୁତ ଧନ୍ୟବାଦ, ପ୍ରଭୁଙ୍କ ନାମର ଗୌରବ, ସେ କହିଛନ୍ତି।" ତାପରେ ସେ ଚାଲିଗଲେ, ସଭା ସରିଲା। ପୁନର୍ବାର ମୁଁ କଟକକୁ ଫେରି ଆସିଲି। ତାପରେ ଦିନାକରଙ୍କ ମିଟିଂ, 92 ଦିନାକରଙ୍କ ମିଟିଂ ଫେବୃଆରୀ ମାସରେ ଥାଏ। ସେତେବେଳେ ମୁଁ ଏଇ ଘଟଣା ଘଟିଛି ଅକ୍ଟୋବର ମାସରେ। ହେଲେ ଅକ୍ଟୋବରରୁ ଫେବୃଆରୀ ମାସରେ ମୁଁ କେମିତି ଅପେକ୍ଷା କରିବି? ମୋ ଭିତରେ ଆଉ ଧୈର୍ଯ୍ୟ ନାହିଁ। ମୁଁ କହୁଛି, "ପ୍ରଭୁ, ମତେ ଶୀଘ୍ର ଦୁଇଟି ବରଦାନ ଦିଅ। କହିଛ ପରା ତମ ଦାସଙ୍କ ଦ୍ଵାରା, ଭାବବାଣୀ କରିଛ ପରା, ମତେ ଦିଅ" ବୋଲି। ହେଲେ ଏମିତି ଅପେକ୍ଷା କରୁ କରୁ, ପ୍ରାର୍ଥନା କରୁ କରୁ ନଭେମ୍ବର ମାସରେ କଟକରେ ଗୋଟେ ରାତିରେ ଆମମାନେ ଅପେକ୍ଷାର ପ୍ରାର୍ଥନା କରୁଛୁ। ସେଇଦିନ ଜଣେ ପ୍ରଭୁଙ୍କ ଦାସ କହିଲେ, "ଆଜି କିଛି ଲୋକଙ୍କୁ ପ୍ରଭୁ ପବିତ୍ର ଆତ୍ମାଙ୍କର ବରଦାନ ଦେବାକୁ ଯାଉଛନ୍ତି।" ଏଇଟା ଶୁଣିବା ସାଙ୍ଗେ ସାଙ୍ଗେ ମତେ ଲାଗିଲା, ପ୍ରଭୁ, ମୋର ପେଣ୍ଡିଂ ଅଛି, ୱେଟିଂ ଲିଷ୍ଟ ଅଛି, ଆଗ ମୋର କ୍ଲିୟର କର, ଆଉ ଯାହାକୁ ଦେବାର ଅଛି ଦିଅ। ହାଲେଲୁୟା। ସତକୁ ସତ ସେଇଦିନ ପବିତ୍ର ଆତ୍ମାଙ୍କର ଏତେ ଜୋର ଅଭିଷେକ ଆସିଲା, ବରଦାନର ଅଭିଷେକ ଆସିଗଲା। ଆଉ ସେଇ ଅଭିଷେକ ଦେଖିକି ପ୍ରଭୁଙ୍କ ଦାସ ଜାଣିଲେ, ଆଜି ୟାକୁ ସ୍ପେଶାଲ ଆନଏଣ୍ଟିଂ ମିଳିଛି। ମିଟିଂ ସରିଲା, ଆମେ 2 ଜଣ ବସିଛୁ। ପ୍ରଭୁଙ୍କ ଦାସଙ୍କ ସାଙ୍ଗେ କଥା ହଉଛୁ। ମୋ ମନରେ ବହୁତ ଖୁସି ଲାଗୁଛି। ସେ କହିଲେ, "କିଶୋର, ପ୍ରଭୁ ଆଜି ତମକୁ ଦିଟା ବରଦାନ ଦେଲେ" ବୋଲି କହିଲେ। ମୁଁ ତାଙ୍କୁ ବଡ ଆଶ୍ଚର୍ଯ୍ୟ ଆଖିରେ ନେଲି। "କଣ କହିଲେ ଆଜ୍ଞା, କଣ କହିଲେ?" "ନାଇଁ, ପ୍ରଭୁ ଆଜି ତମକୁ ଦିଟା ବରଦାନ ଦେଲେ।" "କଣ କଣ ଦେଲେ?" "ନାଇଁ, ଏଇଆ ଏଇଆ।" ଯୋଉ ବରଦାନ ବିଷୟରେ ସେଇ ଦାସ କହିଥିଲେ ଅକ୍ଟୋବର ମାସରେ, ଏବେ ଇଏ କହୁଛନ୍ତି, ଆଜି ଏଇ ଦୁଇଟା ବରଦାନ ପ୍ରଭୁ ତମକୁ ଦେଲେ। ଇଏ କିଛି ଜାଣିନାହାନ୍ତି ସେ ଆଗ ଘଟଣା କଣ ହେଇଛି ବୋଲି। ମୁଁ ତାଙ୍କୁ ପଚାରିଲି, "ଆପଣ କେମିତି ଜାଣିଲେ?" ସେ କହିଲେ, "ନାଇଁ, ମତେ ପ୍ରଭୁ ଜଣାଉଛନ୍ତି।" "ନାଇଁ, ଆପଣ କେମିତି ଜାଣିଲେ?" ମୁଁ ତିନି ଚାରି ଥର ପଚାରିଲି, "ଆପଣ କେମିତି ଜାଣିଲେ, କେମିତି ଜାଣିଲେ?" ସେ କହିଲେ, "କିଶୋର, ମୁଁ କହିଲି, ମୁଁ କେମିତି ଜାଣିଲି ମତେ ପଚାର ନାହିଁ। ପ୍ରଭୁ ମତେ ଜଣେଇଲେ, ମୁଁ କହିଲି ତମକୁ ଦିଟା ବରଦାନ ଏଇଟା ପ୍ରଭୁ ଦେଇଛନ୍ତି। କାହିଁକି ଏମିତି ପ୍ରଶ୍ନ ପଚାରୁଛୁ?" ବୋଲି କହିବାରୁ ମୁଁ କହିଲି, "ଆଜ୍ଞା, ଏଇ କଥା କିଛି ଦିନ ତଳେ ଆଉ ଜଣେ ପ୍ରଭୁଙ୍କ ଦାସ କହିଥିଲେ, ସେ ଭାବବାଣୀ କହିଥିଲେ।" ସେ କହିଲେ, "ଭାବବାଣୀ ଓ ହସ୍ତାର୍ପଣ ଦ୍ୱାରା ଅନୁଗ୍ରହର ଦାନ ଦତ୍ତ ହୋଇଅଛି, ତାହା ଅବହେଳା ନ କର।" ପ୍ରଭୁଙ୍କ ନାମର ଗୌରବ ହେଉ। ସେଇ ରାତିରେ ପୁନର୍ବାର ପ୍ରାର୍ଥନା କଲା ବେଳେ ସେ ଦାନ ଗୁଡାକ ପ୍ରଭୁ ଅପରେଟ କରିବାକୁ ଆରମ୍ଭ କଲେ। ଏଇ ପ୍ରକାର ଅନେକ ଅନୁଭବ ପ୍ରଭୁ ଜୀବନରେ ଦିଅନ୍ତି। ପ୍ରଭୁଙ୍କ ନାମର ଗୌରବ। ମୁଁ ଆପଣଙ୍କୁ କେବଳ ଉତ୍ସାହିତ କରିବାକୁ ଚାହେଁ, ପ୍ରଭୁଙ୍କ ପ୍ରିୟ ଲୋକମାନେ, ପବିତ୍ର ଆତ୍ମାଙ୍କର ଅଭିଷେକ ପାଆନ୍ତୁ। ପ୍ରଭୁଙ୍କର ଦାସ ମାନଙ୍କର ହସ୍ତାର୍ପଣ ଯଦି ଆସିଯିବ, ତାହେଲେ ଅନୁଗ୍ରହ ଦାନ ଦତ୍ତ ହୁଏ, ବରଦାନ ଆସିଯାଏ। ପିତର ହସ୍ତାର୍ପଣ କରନ୍ତେ ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପାଉଲ ହସ୍ତାର୍ପଣ କରନ୍ତେ ଏଫିସର ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ଭାବବାଣୀ କହିବାକୁ ଲାଗିଲେ। ପାଉଲ କହୁଛନ୍ତି ତିମୋଥିଙ୍କୁ, ଭାବବାଣୀ ଦ୍ୱାରା, ହସ୍ତାର୍ପଣ ଦ୍ୱାରା ଯେଉଁ ଅନୁଗ୍ରହ ଦାନ ଦତ୍ତ ହେଇଛି, ତାହା ଅବହେଳା ନ କର। ପ୍ରଭୁଙ୍କ ନାମର ଗୌରବ ହେଉ। ତା ପରବର୍ତ୍ତୀ ଦିନମାନଙ୍କରେ ଯୋଉ ଦାନ ପ୍ରଭୁ ଦେଲି ବୋଲି କହିଲେ, ତାକୁ ମୁଁ ପରୀକ୍ଷା କଲି। ପ୍ରଭୁ, ଏଇଟା ସତରେ ଯଦି ଦେଇଛ, ତାକୁ ଆକ୍ଟିଭେଟ କରିଦିଅ, ସଫଳ କରିଦିଅ। ଆଉ ପ୍ରଭୁ ସବୁ ସତ, ପ୍ରଭୁ କେବେ ମିଛ କହନ୍ତି ନାହିଁ। ସବୁ ଘଟଣା ପ୍ରଭୁ ସତ କରିଦେଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ସମସ୍ତଙ୍କ ପାଇଁ ସେ ପ୍ରକାର ବ୍ୟବହାର କରନ୍ତି। ବାଇବଲରେ ଲେଖା ହେଇଛି, ଯାହା ଆମେ ଶୁଣୁଛୁ, ପଢୁଛୁ, ବୁଝୁଛୁ, ଆମ ପାଇଁ ମଧ୍ୟ କର ବୋଲି କହିଲେ ପ୍ରଭୁ କରୁଛନ୍ତି। ଆଜି ମୋର ସାକ୍ଷ୍ୟ ମୁଁ ଆପଣଙ୍କୁ କହୁଛି ଏଇଥିପାଇଁ କି ପ୍ରଭୁ ଆପଣଙ୍କ ଜୀବନରେ ମଧ୍ୟ କରିବାକୁ ଚାହାନ୍ତି। ମୁଁ ତ ଲୋକଙ୍କୁ କହେ, ଗୋଟେ କଥା ଅଛି, "जिद करो, दुनिया बदलो।" ପ୍ରଭୁଙ୍କ ପାଇଁ ଟିକେ ଜିଦ୍ କରନ୍ତୁ ଆଉ ଦୁନିଆକୁ ବଦଳେଇ ଦିଅନ୍ତୁ। ଆତ୍ମିକ ଦାନ ସମୂହ ପାଇବା ପାଇଁ ଏକାନ୍ତ ଚେଷ୍ଟା କର, ଏକାନ୍ତ ଚେଷ୍ଟା କର। ତେବେ ଏଇ ଆତ୍ମିକ ଦାନ, ହସ୍ତାର୍ପଣ ଦ୍ୱାରା ଆତ୍ମିକ ଦାନ ମଧ୍ୟ ମିଳିଥାଏ। ପ୍ରଥମ ତୀମଥି 4 ପର୍ବ 14 ପଦରେ ପଢିଲୁ, ଭାବବାଣୀ ଓ ପ୍ରାଚୀନ ମାନଙ୍କର ହସ୍ତାର୍ପଣ ଦ୍ୱାରା ତୁମକୁ ଯେଉଁ ଅନୁଗ୍ରହ ଦାନ ଦତ୍ତ ହୋଇଅଛି, ତାହା ଅବହେଳା ନ କର। ତାହେଲେ କଣ କର? ତୁମ୍ଭର ଉନ୍ନତି ଯେପରି ସମସ୍ତଙ୍କ ନିକଟରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏଇ ସମସ୍ତ ବିଷୟରେ ମନୋଯୋଗୀ ହୁଅ। ପ୍ରଭୁ ଯୋଉ ବରଦାନ ଦେଇଛନ୍ତି, ପ୍ରଭୁ ଯୋଉ ଅଭିଷେକ ଦେଇଛନ୍ତି, ସେ ବିଷୟରେ ମନୋଯୋଗୀ ହୁଅ, ଡେଭଲପ କର ତାକୁ। ସେକେଣ୍ଡ ତିମୋଥି 1 ପର୍ବ 6 ପଦରେ ଲେଖା ଅଛି। ଦ୍ୱିତୀୟ ତିମୋଥି 1 ପର୍ବ 6 ପଦରେ ଲେଖା ଅଛି, ପଢି ଦିଅନ୍ତୁ। ଏହି କାରଣରୁ ମୁଁ ତୁମ୍ଭକୁ ସ୍ମରଣ କରାଉଅଛି ଯେ, ତୁମ୍ଭଠାରେ ଈଶ୍ୱରଙ୍କର ଯେଉଁ ଅନୁଗ୍ରହ ଦାନ ଅଛି, ତାହା ପୁନଃ ପ୍ରଜ୍ୱଳିତ କର। ଯେଉଁ ଅନୁଗ୍ରହ ଦାନ ଅଛି, ତାକୁ ପୁନଃ ପ୍ରଜ୍ୱଳିତ କର। ଆଜି ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ କାର୍ଯ୍ୟକ୍ରମ ଦେଖୁଥିବା ପ୍ରଭୁଙ୍କର ବହୁମୂଲ୍ୟ ଲୋକମାନେ, ଆପଣଙ୍କ ଭିତରେ ଯଦି ପ୍ରଭୁଙ୍କର ଦାନ ଅଛି, ଆପଣ ଯଦି ଅବହେଳା କରିଛନ୍ତି, ତାହେଲେ ପ୍ରଭୁ କହୁଛନ୍ତି, ପୁନଃ ପ୍ରଜ୍ୱଳିତ କର, ରିକିଣ୍ଡଲ, ଆଉ ଥରେ ତାକୁ ଜଳାଅ। ଆଉ ଥରେ ପ୍ରଭୁଙ୍କର ସେ ଦାନକୁ, ପବିତ୍ର ଆତ୍ମାଙ୍କ ଦାନକୁ ପୁନଃ ପ୍ରଜ୍ୱଳିତ କର। ଭାବବାଣୀ ଦ୍ୱାରା, ହସ୍ତାର୍ପଣ ଦ୍ୱାରା ଯେଉଁ ଦାନ ତୁମକୁ ଦତ୍ତ ହୋଇଅଛି, ତାକୁ ଅବହେଳା ନ କର। ପ୍ରଭୁଙ୍କ ନାମର ଗୌରବ ହେଉ। ହସ୍ତାର୍ପଣ ବିଷୟରେ ଆଉ ଗୋଟେ ଦିନ ବିଷୟ ଦେଖିବା। ଆମମାନେ ପ୍ରେରିତ ପୁସ୍ତକ 6 ପର୍ବକୁ ଆସିବା। ଏବେ ଅଧିକାରର ହସ୍ତାର୍ପଣ ବିଷୟରେ ବା ସେବା କାର୍ଯ୍ୟର ହସ୍ତାର୍ପଣ ବିଷୟରେ କିଛି ଆମେ ଦେଖିବା। ଆମମାନେ ପ୍ରଥମେ ଦେଖିଲୁ, ହସ୍ତାର୍ପଣ ଦ୍ୱାରା ପବିତ୍ର ଆତ୍ମା ଦତ୍ତ ହୁଅନ୍ତି। ହସ୍ତାର୍ପଣ, ଯୀଶୁଙ୍କର ହସ୍ତାର୍ପଣ ଦ୍ୱାରା ଆଶୀର୍ବାଦ, ପ୍ରେରିତ ମାନଙ୍କ ହସ୍ତାର୍ପଣ ଦ୍ୱାରା ପବିତ୍ର ଆତ୍ମା ଏବଂ ବରଦାନ। ଏବେ ପ୍ରେରିତ 6 ପର୍ବକୁ ଆସୁ। ଆମେ 6 ପର୍ବର 6 ପଦ ପଢିବା। ପ୍ରେରିତ 6 ପର୍ବର 6 ପଦ। ପ୍ରେରିତମାନଙ୍କ ସମ୍ମୁଖରେ ଉପସ୍ଥିତ କଲେ, ଆଉ ସେମାନେ ପ୍ରାର୍ଥନା କରି ସେମାନଙ୍କ ଉପରେ ହସ୍ତାର୍ପଣ କଲେ। ଆମେନ୍। ପ୍ରେରିତ ମାନେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ ଓ ସେମାନଙ୍କ ଉପରେ ହସ୍ତାର୍ପଣ କଲେ ବୋଲି ଲେଖା।